ଓଡ଼ିଶାରେ ଭାଙ୍ଗୁଛି ମଦ ମାଫିଆଙ୍କ ଅଣ୍ଟା। ବେଆଇନ ମଦ କାରବାର ବିରୋଧରେ ମୋହନ ସରକାରଙ୍କ କଡ଼ା ଆକ୍ସନ। 15 ଦିନ ଭିତରେ ପ୍ରାୟ 1500 ମଦ ଭାଟିରେ ଚଢ଼ାଉ, ପ୍ରାୟ 2000 ଗିରଫ। ପୂର୍ବରୁ ମଦ ଭାଟି ଭାଙ୍ଗୁଥିଲେ ମହିଳା, ଏବେ ଭାଙ୍ଗୁଛନ୍ତି ସରକାର। ବିଜେଡି ହାତପାଣ୍ଠି ଯୋଗାଡ଼ର ମାଧ୍ୟମ ଥିଲା ବେଆଇନ ମଦ କାରବାର। ଏବେ ବିଜେପି ସରକାର ଦେଇଛନ୍ତି ଯୁଦ୍ଧଙ୍କ ଦେହି ଡାକରା। ମଦ ମାଫିଆଙ୍କୁ ଆଉ ମାଫ ନାହିଁ, ଘନ ଘନ ଚଢ଼ାଉ, ମାଟିରେ ମିଶୁଛି ମଦ ଭାଟି, ଜେଲ୍ରେ ପଶୁଛନ୍ତି ଅପରାଧୀ। ରାଜ୍ୟରେ ମଦ ମାଫିଆଙ୍କ ଅଣ୍ଟା ଭାଙ୍ଗୁଛି। 20 ତାରିଖରୁ ମୋହନ ସରକାର ଆରମ୍ଭ କରିଥିଲେ ମଦ ବିରୋଧୀ ଅଭିଯାନ। ମାତ୍ର 15 ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ 1443 ବେଆଇନ ମଦ ଭାଟି ଉପରେ ଚଢ଼ାଉ କରାଯିବା ସହ 10ରୁ ଅଧିକ ଭାଟିକୁ ସମ୍ପୂର୍ଣ୍ଣ ଧୂଳିସାତ କରିଛି ମୋହନ ସରକାରଙ୍କ ବୁଲ୍ଡୋଜର। କେବଳ ରାଜଧାନୀ ଭୁବନେଶ୍ୱରରେ 51 ବେଆଇନ ମଦ ଭାଟି ନଷ୍ଟ କରାଯାଇଛି। ମଙ୍ଗଳବାର ସୁଦ୍ଧା ବେଆଇନ ମଦ କାରବାର ନେଇ 3618 ମାମଲା ରୁଜୁ ହେବା ସହ 1957 ଜଣଙ୍କୁ ଗିରଫ କରାଯାଇଛି। 1,83,669 ଲିଟର ବେଆଇନ ମଦ, 17,26,000 କେଜି ମଦ ସାମଗ୍ରୀ ଜବତ ହୋଇଛି। ବେଆଇନ କାମରେ ବ୍ୟବହୃତ 183 ଗାଡ଼ି ଜବତ କରିଛି ଅବକାରୀ ବିଭାଗ। ଲୋକମାନେ କି ଅପମିଶ୍ରିତ ମଦ କାରବାରରେ ଲିପ୍ତ ରହିଛନ୍ତି ଏବଂ ଇଲିଗାଲ ନିଶା କାରବାରରେ ଲିପ୍ତ ରହିଛନ୍ତି, ସେମାନଙ୍କୁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏହିସବୁ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଚେତାବନୀ ଦେଉଛି ଏବଂ ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି, ଯେଉଁମାନେ ଏଭଳି ଚୋରା ମଦ କାରବାରରେ ଲିପ୍ତ ରହିଛନ୍ତି ସେମାନଙ୍କ ବିରୋଧରେ କଡ଼ାରୁ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଯେତେବେଳେ ସରକାର ବଦଳିଲା, ବିଜେପି ସରକାର ଆସିଲା, ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସିଏ ଏକଦମ ମାନେ ଦୃଢ଼ତାର ସହ ଏ ଯେଉଁ ନକଲି ମଦ କାରବାର ଚାଲିଛି ସିଏ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଶାସନ କିଭଳି ଭାବରେ ଆପଣ ଚଢ଼ଉ କରି ଦିନରାତି ଏକ କରି ଲାଗିଛନ୍ତି। ମଦ ଆପେ ଆପେ ଧୀରେ ଧୀରେ ସବୁ ଯେଉଁ ନକଲି ମଦର ବନ୍ୟା ଏବେ ବନ୍ଦ ହେବାକୁ ବସିଲାଣି। ମୁଁ 8 ଥିଲା ଚୋରା ଦେଶୀ ମଦର ଏନ୍ତୁଟି ଶାଳ, ଏଇଠି ତିଆରି ହୋଇକି ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଉଥିଲା, କିନ୍ତୁ ତାହା ଆଜି ସେମାନଙ୍କର ମଦ ମାଫିଆଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଏଥିପାଇଁ ଆମେମାନେ ବି ଖୁସି ଅଛୁ, ଆକୁ ଆହୁରି ଜୋରସୋର କରାଯାଉ। 3 ସରକାରରେ ମୋହନ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ବିଜେଡ଼ିର 24 ଶାସନରେ ସାରା ଓଡ଼ିଶାରେ ଚାଲିଥିଲା ବେଆଇନ ମଦ ସାମ୍ରାଜ୍ୟ। ଗାଁ ଗାଁରେ ହେଉଥିଲା ଦେଶୀ ମଦର ବନ୍ୟା, ଯାହାର ଫଳ ହେଲା ରାଜ୍ୟରେ ଗତ 30 ଭିତରେ ବିଷାକ୍ତ ମଦ ପିଇ 231 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଚିକିଟରେ ଯାଇଛି 5 ଜଣଙ୍କର ଜୀବନ। ମଦ କାରବାର ପୃଷ୍ଠପୋଷକ ସାଜିଥିଲେ ବିଜେଡି ନେତା ଓ କର୍ମୀ। ଏହା ପାଲଟିଥିଲା ବିଜେଡି ହାତପାଣ୍ଠି ଯୋଗାଡ଼ର ମୁଖ୍ୟ ଉତ୍ସ, ଯାହାର ପ୍ରମାଣ ହେଉଛି କିଛି ମାସ ପୂର୍ବରୁ ବଲାଙ୍ଗୀର ସମେତ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଥିବା ମଦ ବ୍ୟବସାୟୀ ଧୀର ସାହୁଙ୍କର ଶହ କୋଟି ଟଙ୍କା। ଏବେ ବଦଳିଛି ସମୟ। ରାଜ୍ୟରେ ବିଜେପି ସରକାର ହେବା ପରେ ମଦ ମାଫିଆଙ୍କ ବିରୋଧରେ ହେଉଛି ଜୋରଦାର ଆକ୍ସନ। ପୂର୍ବରୁ ମଦ ଭାଟି ଭାଙ୍ଗୁଥିଲେ ମହିଳା, ଏବେ ସେହି କାମ କରୁଛନ୍ତି ଲୋକଙ୍କ ସରକାର। ଗତ 20 ତାରିଖରୁ ରାଜ୍ୟ ସାରା ଏ ବାବଦରେ ରେଡ୍ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି, କୌଣସି ଭାଟି ଇଲିଗାଲ ଭାଟି ରହିବ ନାହିଁ, ଏ କଥାର ପୁରାପୁରି ଆଶ୍ୱାସନା ଆମେ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଛୁ। କୌଣସି ମତେ ବେଆଇନ ମଦ କାରବାରକୁ ବନ୍ଦ କରାଯିବ, ଯେଉଁ କଥା ମୁଁ ଦାୟିତ୍ୱ ନେବାର ପ୍ରଥମ ଦିନରୁ କହୁଥିଲି, ଆଜି ବି ସେ କଥା କହୁଛି, ଏବଂ ଆସନ୍ତା ବର୍ଷେ ଭିତରେ ଆମେ ଏଇ ଯେଉଁ ବେଆଇନ ମଦର ନେଟୱାର୍କକୁ ପୁରା ଭାଙ୍ଗିକି ଚୁରମାର କରୁ। ମଦ ପିଇଲେ ଗୋଟେ ପରିବାର ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛନ୍ତି, କିଏ ମରିଯାଉଛନ୍ତି, ପରିବାର ତାଙ୍କର ଭାସି ଯାଉଛି, ତେଣୁ ମଦଟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ଆଉ ଯେଉଁ ଏବେ ଗୋଟେ ମଦ ମୃତ୍ୟୁ ହେଲା ଗଞ୍ଜାମରେ, ଏଇଟା ବହୁତ ଦୁଃଖଦାୟକ, ଏଇଟା ଗୋଟେ ଶୁଣିବା ପାଇଁ ନିଜକୁ ଅତି ଖରାପ ନ ଲାଗିଲେ ମଧ୍ୟ, ମାନେ ଯେଉଁ ପ୍ରକାର ମଦ ପିଇକି ଲୋକ ଚୋରା ମଦ ପିଇକି ଲୋକ ମୃତ୍ୟୁବରଣ କରୁଛନ୍ତି, ଏଇଟା ଅତି ଦୁଃଖଦାୟକ। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଏଇ ଚୋରା ମଦକୁ ଶୀଘ୍ର ବନ୍ଦ କରାଯାଉ। ଗଞ୍ଜାମ ଜିଲ୍ଲାରେ ଚୋରା ମଦ କାରବାର ପ୍ରବଳ ଭାବେ ପ୍ରଚୁର ଭାବେ ବୃଦ୍ଧି ପାଇଛି। ଏଇ 24 ଭିତରେ କିଛି ଏହାର ଚୋରା ମଦ କାରବାର ବନ୍ଦ ହେବାର କୌଣସି ପ୍ରତିକାର କରାଯାଇ ନାହିଁ। ବର୍ତ୍ତମାନ ସରକାର ଏହା ଉପରେ କିଛି ବିହିତ ପଦକ୍ଷେପ ନେଇ ଏଇ ଚୋରା ମଦ କାରବାର ବନ୍ଦ କରିବ ବୋଲି ଆଶା ରଖୁଛି। ଗଞ୍ଜାମ ଜିଲ୍ଲାରେ ଯେଉଁ ଟାଇପ୍ର ମଦ କାରବାର ବଢ଼ି ବଢ଼ି ଚାଲିଛି, ବିଗତ 24 ଆମର ସରକାର ଯେଉଁ ଥିଲେ ବିଜେଡ଼ି ସରକାର, ସେ କିଛି ବି ପଦକ୍ଷେପ ନେଇଥିଲେ, ବରଂ ବଢ଼େଇ ବଢ଼େଇ ଚାଲିଥିଲେ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ସେମାନେ ଆମେ ଭାବୁଛୁ ବନ୍ଦ କରିବେ ବୋଲି, ମାନେ ଚୋରା ମଦକୁ ବନ୍ଦ କରିବେ କିମ୍ବା ଗ୍ରାମାଞ୍ଚଳରେ ଯେଉଁ ମଦ ଭାଟି ଅଛି ସେଟା ବନ୍ଦ କରିବେ ବୋଲି ଆମେ ଭାବୁଛୁ। ଖଲିକୋଟରୁ ଅଶୋକ ତ୍ରିପାଠୀଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।